ଜଗନ୍ନାଥ। ଆଜି କବିତାର ଶୀର୍ଷକ ଆସିଛି ରେ କାଳିଆ ମୁଁ ତୋ ମନ୍ଦିରକୁ। ଆସିଛି ରେ କାଳିଆ ମୁଁ ତୋ ମନ୍ଦିରକୁ, ଆଜି ଆସିଛି ରେ କାଳିଆ ମୁଁ ତୋ ମନ୍ଦିରକୁ। ହେଲେ ତୋତେ ଦେଖିବାକୁ ନୁହେଁ, ତୁ ମତେ ଦେଖିବାକୁ, ତୁ ମତେ ଦେଖିବାକୁ। ଆଜି ମୁଁ ତୋତେ ଦେଖିବିନି କିନ୍ତୁ ତୁ ମତେ ଦେଖ, ଆଜି ମୁଁ ତୋତେ ଦେଖିବିନି କିନ୍ତୁ ତୁ ମତେ ଦେଖ। ଭକତିରେ ଭକତର ଭଗବାନ ଏ କଥା, ଭକତର ଭଗବାନ ଏ କଥା ପ୍ରମାଣ ଅନେକ, ଏ କଥା ପ୍ରମାଣ ଅନେକ। ଜାଣିଛି ମୁଁ ପାପୀଟିଏ ପାପ ପଙ୍କେ ଘାଣ୍ଟି, ଜାଣିଛି ମୁଁ ପାପୀଟିଏ ପାପ ପଙ୍କେ ଘାଣ୍ଟି, ତୋ ଦୁଆରେ ଠିଆ ହୋଇ ପକେଇଛି ରେଣ୍ଟି। ଆଜି ମୁଁ ତୋ ଦୁଆରେ ଠିଆ ହେଇ ପକେଇଛି ରେଣ୍ଟି। ଦେଖିନେ ମତେ ତୁରେ ନଜର ପୁରେଇ, ପୁଣ୍ୟ ମିଳୁ ପାପ ସବୁ ଯାଉ ତ ମିଳେଇ। ଦେଖିନେ ମତେ ତୁ ତ ନଜର ପୁରେଇ, ପୁଣ୍ୟ ମିଳୁ ପାପ ସବୁ ଯାଉ ତ ମିଳେଇ। ଜାଣିଛି ମୁଁ ଦୁଃଖ ମୋର ବୁଝିବୁନି ତୁ, ଜାଣିଛି ମୁଁ ଦୁଃଖ ମୋର ବୁଝିବୁନି ତୁ। କେଉଁ ଭକତିରେ ଅବା ଗଣାଟିଏ ମୁଁ, କେଉଁ ଭକତରେ ଅବା ଗଣାଟିଏ ମୁଁ। ପାପୀଟିଏ ହୋଇ ମୁଁ, ପାପୀଟିଏ ହେଲେ ବି ମୁଁ ଦେଖିନେ ତୁହି। ଅନ୍ତରର ନିବେଦନ କାଳିଆ ଗୋସାଇଁ, ଅନ୍ତରର ନିବେଦନ ଏ କାଳିଆ ଗୋସାଇଁ। ଆସିଛି ରେ କାଳିଆ ମୁଁ ତୋ ମନ୍ଦିରକୁ, ହେଲେ ତୋତେ ଦେଖିବାକୁ ନୁହେଁ, ତୁ ମତେ ଦେଖିବାକୁ। ଧନ୍ୟବାଦ।